राज्य सरकार ଏବେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ସୁଯୋଗ ମିଳିପାରିଛି। ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି ମାସକୁ 50,000 ମିଳିପାରିବ। 2023ରେ ଏବେ ଇଭାରେ ଆପଣମାନେ ପାର୍ଟିସିପେଟ୍ କଲେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଆପ୍ଲାଏ କରି ଏହାର ବେନିଫିଟ୍ଟି ପାଇପାରିବେ। ସେଥିପାଇଁ ଆପଣମାନେ ଅଫିସିଆଲି ୱେବସାଇଟ୍କି ଯାଆନ୍ତୁ, ଇନଭୋଟର ଇଣ୍ଡିଆ ଲେଖି ସର୍ଚ୍ଚ କରନ୍ତୁ। ଆସିଲେ ଆପଣମାନେ ଆପ୍ଲାଏ କରିବା ପାଇଁ ଅଫିସିଆଲି ୱେବସାଇଟ୍କି ଯାଆନ୍ତୁ। ଗଲେ ଆପଣମାନେ ଅଫିସିଆଲି ୱେବସାଇଟ୍ରେ ଗଲାପରେ ଇଭାର ଅଫିସିଆଲି ୱେବସାଇଟ୍ ଓପନ୍ ହେଇଗଲା। ଆପଣମାନେ ଡିଟେଲ୍ସ ସବୁ ପଢ଼ିକି ଆପଣମାନେ ଆପ୍ଲାଏ କରିପାରିବେ। ସେଥିପାଇଁ ଏହି ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସମସ୍ତଙ୍କ ସାଥିରେ ସେୟାର କରିବେ। ଚ୍ୟାନେଲ୍ରେ ଯଦି ନୂଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ।